ଏକ ସୁନ୍ଦର ଛୋଟ ଗାଁରେ ରହୁଥିଲା ଜଣେ ଦୁଷ୍ଟ ପିଲା। ତାର ନାଁ ଥିଲା ଚିଣ୍ଟୁ। ଚିଣ୍ଟୁ ପଢ଼ିବାକୁ ବହୁତ ଭଲ ପାଉଥିଲା, କିନ୍ତୁ ଲେଖିବାକୁ ଏକଦମ ନୁହେଁ। ଆହା, ଏତେ ବଡ଼ ବଡ଼ ହୋମୱାର୍କ। ମୋତେ ଯଦି କିଛି ଏମିତି ଗୋଟେ ପେନ୍ ମିଳନ୍ତା ଯାହା ନିଜେ ନିଜେ ଲେଖିପାରନ୍ତା। ଘରୁ ଫେରୁଥିବା ସମୟରେ ଚିଣ୍ଟୁ ରାସ୍ତା କଡ଼ରେ ଏକ ଚମକୁଥିବା ପେନ୍ ଦେଖିଲା। ଆରେ, ଏ ପେନ୍ ଏଠାକୁ କେମିତି ଆସିଲା? ପେନ୍ କଥା କହୁଛି? ଡର ନାହିଁ, ମୁଁ ଗୋଟେ ଜାଦୁକର ପେନ୍। ତୁମେ ଯାହା ଭଲ ଜିନିଷ ଆଙ୍କିବ ସେଇଟା ସତ ହୋଇଯିବ। ତମେ ସତ କହୁଛ? ବାବା, ଏ ତ ସତରେ ଜାଦୁ। ଆରେ ବାପା, ଏତେ ଆପଲ କିଏ ଖାଇବ? ଯଦି ଏହି ପେନରେ ମୁଁ ଟଙ୍କା ଆଙ୍କିଦିଏ ତାହେଲେ ମୁଁ ତ ବହୁତ ବଡ଼ ଧନୀ ହେଇଯିବି। ମୁଁ ଧନୀ, ମୁଁ ବହୁତ ବଡ଼ ଧନୀ। ମୋ ପାଖରେ ବହୁତ ପଇସା ଅଛି। କିନ୍ତୁ ମନେ ରଖ, ଏ ଜାଦୁ ଶକ୍ତି ଲୋଭ ପାଇଁ ନୁହେଁ। କିଛି ଦିନ ପରେ ଗାଁରେ ବହୁତ ଗରମ ପଡ଼ିଲା। ଗାଁର ପୋଖରୀ ଶୁଖିବାକୁ ଲାଗିଲା। ଲୋକମାନେ ପାଣି ପାଇଁ ଚିନ୍ତିତ ହେଲେ। ଚିଣ୍ଟୁ ସବୁ ଦେଖିଲା। ତାର ମନ ବହୁତ ଦୁଃଖ ହେଲା। ମୁଁ ଏତେ ଜିନିଷ ଆଙ୍କିଲି, କିନ୍ତୁ ଗାଁ ପାଇଁ କିଛି କରିନି। ପେନ୍, ମୁଁ ମୋର ଭୁଲ ବୁଝିପାରିଛି। ଏବେ ମୁଁ ଭଲ କାମ କରିବି। ଚିଣ୍ଟୁ ଗୋଟେ ବଡ଼ ପାଣି ଟାଙ୍କି ଆଙ୍କିଲା। ସତରେ ଏକ ବଡ଼ ପାଣି ଟାଙ୍କି ଆସିଗଲା। ତାପରେ ସେ ଗଛ ଆଙ୍କିଲା। ସାରା ଗାଁରେ ଗଛ ଲାଗିଗଲା। ଗାଁର ଲୋକମାନେ ଖୁସି ହୋଇଗଲେ। ଗାଁ ଲୋକେ କହିଲେ, ଚିଣ୍ଟୁ, ତୁମେ ଆମ ଗାଁକୁ ବଞ୍ଚେଇ ଦେଲ। କିନ୍ତୁ ଆଜି ତୁମେ ଜାଦୁର ସତ ଅର୍ଥ ବୁଝିଗଲ। ହଁ, ଅନ୍ୟମାନଙ୍କୁ ସାହାଯ୍ୟ କଲେ ହିଁ ଆମର ଶକ୍ତିର ସଠିକ ବ୍ୟବହାର ହୁଏ। ତୁମକୁ ବିଦାୟ ଦେଉଛି ମୋ ଜାଦୁକର ପେନ୍ ବନ୍ଧୁ। ତୁମେ ବହୁତ ଭଲ। ପିଲାମାନେ, ଏହି କାହାଣୀରୁ ଆମେ କ'ଣ ଶିଖିଲୁ? ଲୋଭ କରିବା ନୁହେଁ। ଆମ ପାଖରେ ଥିବା ଶକ୍ତି ଓ ସୁଯୋଗକୁ ଅନ୍ୟମାନଙ୍କ ଭଲ ପାଇଁ ବ୍ୟବହାର କରିବା ଉଚିତ।